ଯେତେବେଳେ ଆମେ ଏସ୍ପି ପାଖକୁ ଯାଇଥିଲୁ ବେଳେ ସେମାନେ ଏମିତି କହିଲେ, କାଣା ତମେ କେତେ ଦିନ ରଡ଼ବ ଏନ୍ତା ସେନ୍ତା ବୋଲିକରି ସେମାନେ ବହୁତ କିଛି କହିଲେ, ଆଉ ଏତିକି କି ପଇସା ନେଇକରି ସେ କେସ୍ଟା ଦବେଇଦେ ବୋଲିକରି ସେମାନେ ସେ କଥାଟା ବି କହିଥିଲେ। ବରଗଡ଼ ଏସ୍ପି ରାହୁଲ ଜୈନ ଯାଚିଥିଲେ ଲାଞ୍ଚ, ପଇସା ଚାକିରି, ପିଲାଙ୍କ ପାଠ ପଢ଼ାର ପ୍ରଲୋଭନ, ନ ଲଢ଼ିବାକୁ ରୁବିଙ୍କୁ ପ୍ରକାରନ୍ତେ ଦେଇଥିଲେ ଧମକ। ଧମକିରେ ଅଟକିବେନି ଗରିବ ଦଳିତ ବିଧବା ରୁବି, ନ୍ୟାୟ ଲଢ଼େଇ ପାଇଁ ବଦ୍ଧ ପରିକର ରୁବି। ରୁବିଙ୍କ ଲଢ଼େଇରେ ସାମିଲ ହେବ କି ଓଡ଼ିଶା? ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ଗୋବିନ୍ଦ କୁମ୍ଭାରଙ୍କ ବିଧବା ରୁବି କୁମ୍ଭାର। ଗୋବିନ୍ଦକୁ ବରଗଡ଼ ପୋଲିସ ପିଟି ପିଟି ମାରିଦେଇଥିବାର ଅଭିଯୋଗ, ଆଉ ଏଇମାନେ ହେଉଛନ୍ତି ହତ୍ୟା ଅଭିଯୁକ୍ତ ପୋଲିସ କର୍ମଚାରୀ। ବରଗଡ଼ ପୋଲିସ ଉପରେ ନାହିଁ ରୁବିଙ୍କ ବିଶ୍ୱାସ, ବରଗଡ଼ ଏସ୍ପି ମାମଲାକୁ ଚାପି ଦେବା ପାଇଁ ଚାପ ପ୍ରୟୋଗ କରିଥିବା ଅଭିଯୋଗ ଆଣିଛନ୍ତି ରୁବି। ବେଲେ ଆମେ ଏସ୍ପି ପାଖକୁ ଯାଇଥିଲୁ ବେଲେ ସେମାନେ ଏମିତି କହିଲେ, କାଣା ତମେ କେତେ ଦିନ ରଡ଼ବ ଏନ୍ତା ସେନ୍ତା ବୋଲିକରି ସେମାନେ ବହୁତ କିଛି କହିଲେ, ଆଉ ଏତିକି କି ପଇସା ନେଇକରି ସେ କେସ୍ଟା ଦବେଇଦେ ବୋଲିକରି ସେମାନେ ସେ କଥାଟା ବି କହିଥିଲେ। କିଏ କହିଥିଲେ ରୁବି ମ୍ୟାଡମ? ଏସ୍ପି ରାହୁଲ ଜୈନ। ରାହୁଲ ଜୈନ କହିଥିଲେ? ରାହୁଲ ଜୈନ କହିଥିଲେ ଯେ କେତେ ଦିନ ଲଢ଼ିବ? ରାହୁଲ ଜୈନ କହିଥିଲେ, ସେମାନେ କହିଥିଲେ ସ୍କୁଲ ପଢ଼ା ଦେମୁ, ଆଉ ଏତିକି କି ପଇସା ଦେମୁ, ଆଉ ତମକେ ନକରି ଚାକିରି ଦେମୁ ବୋଲିକରି ସେମାନେ ଆମକେ ସେ ହିସାବରେ ଗୋଟେ ଲାଲଚଟେ ଦଉଥିଲେ ଯେ ଆମେ ସେମାନେ ସେ କଥା ଆମେ ସ୍ୱୀକାର କରୁନୁନି। ବାକି ସେମାନେ ଏତେ ଏତେ ପଇସା ଦେଇକରି ବି ଆମକେ ସେମାନେ ଘିନବାର ଚେଷ୍ଟା କରିଥିଲେ, ଲେକିନ ଆମେ ସେ ପଇସାଟା ଆନୁନି। ରୁବିଙ୍କ ଅଭିଯୋଗକୁ ସଂଜ୍ଞାନରେ ନେବେ କି ମାନବାଧିକାର କମିଶନ? ସାମ୍ନାକୁ ଆସିବେ କି ମାନବାଧିକାର କର୍ମୀ? ରୁବିଙ୍କ ଅଭିଯୋଗ ସଂଜ୍ଞାନ। ଖାକି ପୋଷାକ ଅଶୋକ ଚକ୍ର ଜନ ଆସ୍ଥାର ପ୍ରତୀକ, ଜନ ଆସ୍ଥାର ଖୋଳପା ତଳେ ବରଗଡ଼ ଏସ୍ପି ରାହୁଲ ଜୈନଙ୍କ କଳା ଚେହେରା। ହତ୍ୟାକାରୀ ପୋଲିସ ଭାଇଙ୍କ ସୁରକ୍ଷା ପାଇଁ ନା ସରକାରଙ୍କ ଭାବମୂର୍ତ୍ତି ବଞ୍ଚାଇବାର ଷଡ଼ଯନ୍ତ୍ର? ମୋର ଜୀବନ ଥିବାର ତକ ମୁଇଁ ଲଢ଼େଇ କର୍ମି, ପୁରା ଆଗାମୀ ଦିନରେ ମୁଇଁ ସବୁ ଜାଗାରେ ଯିମି, ଆଉ ସବୁ ବେଲେ ହିଁ ମୋର ବର ନିଆଁ ପାଇବା ଲାଗି ସବୁ ଜାଗାରେ କାଣା ହେମି, ଆଉ ପୁରାପୁରି ଯାହା ଯାହାର ଉପରେ ବି ଯଦି ମୋତେ କିଛି ବି କରବାର ପଡ଼ବା ସବୁ କର୍ମି, ଆଉ ମୋର ବରକେ ନିଆଁ ମିଲବାର ଲାଗି ଜବ ତକ ଜାଣା ଜାଣା ବି କରବାର ପଡ଼ବା ସବୁ କର୍ମି। 13 ତାରିଖରେ ଖୋଦ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବରଗଡ଼, କାନରେ ପହଞ୍ଚିବ କି ଗରିବ ଦଳିତ ବିଧବା ରୁବି କୁମ୍ଭାରଙ୍କ ଆର୍ତ୍ତନାଦ? ଆତ୍ମସମ୍ମାନ ଓ ନ୍ୟାୟର ଲଢ଼େଇରେ ରୁବି ହେବେ କି ମୋ ପରିବାରର ସଦସ୍ୟା, ନା ସରକାରଙ୍କ ଛବି ଓ ପ୍ରତିଷ୍ଠା ଲଢ଼େଇରେ ରୁବିଙ୍କୁ ପକାଯିବ ବଳି? ସାରା ରାଜ୍ୟବାସୀ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।